ରାଜ୍ୟ ପୋଲିସର ଦକ୍ଷତା ଉପରେ ଆମେ ଆମେ ପ୍ରଶ୍ନବାଚୀ କରିପାରିବା ନାହିଁ, କିନ୍ତୁ ସରକାର ଏଠି କ'ଣ କରନ୍ତି ନା ରାଜ୍ୟ ପୋଲିସକୁ ନିୟନ୍ତ୍ରଣ ଭିତରେ ରଖିଥାନ୍ତି। ସରକାର ଯାହା ଚାହାନ୍ତି, ଆଗରୁ ମଧ୍ୟ ଆମେ ବହୁତ ଥର ଦେଖି ଆସୁଛୁ, ପୂର୍ବତନ ଡିଜି ମହାଶୟ ମିଶ୍ର ସାର ବି ଏକଥା କହିଛନ୍ତି, ପ୍ରକାଶ ମିଶ୍ର କହିଛନ୍ତି, ସେ ନିଜେ ଖୋଦ ଥିଲେ, ସେ କହିଛନ୍ତି ଯେ ବର୍ତ୍ତମାନ ଯୋଉ ସ୍ଥିତି ଅଛି, ରାଜନୈତିକ ବାହୁ ଛାୟା ତଳେ ପୋଲିସ ଟିଏ ପୋଷ୍ଟିଂ ହଉଛି, ତ ସିଏ ତାର ଏମଏଲଏ ତାର ଏମପି ସରକାର ତାଙ୍କ କଥାରେ ଚାଲିଛି, ତେଣୁକରି ପୋଲିସ ସବୁଠୁ ଉର୍ଦ୍ଧ୍ୱରେ ରହି ଏକ ନିରପେକ୍ଷ ତଦନ୍ତ ଦବା ଏଜେନ୍ସି ନିରପେକ୍ଷ ଯଦି ହେଇଯାଆନ୍ତା, ତାହେଲେ ଏକଥା ନିଶ୍ଚୟ ଗୋଟେ ଛୋଟ ପିଲାଟିଏ ହଜି ଯାଇଛି, ତାକୁ ବାହାର କରିବା ପାଇଁ ଗୋଟେ ଦିନ କି ଦୁଇ ଦିନ ଭିତରେ କାମ ସରିଥାନ୍ତା। ଆଜିକି ଦୀର୍ଘ 6 ମାସ 7 ମାସ କାହିଁକି ପଡିଛି? ଇଏ ହଉଛି ସରକାରଙ୍କର ପାରିବା ପଡିଆ। ସେଥିପାଇଁ ସରକାରଙ୍କୁ ମୁଁ ଆହୁରି ସାଧୁବାଦ ଦଉଛି, ସେ ଆହୁରି ରସା ତଳକୁ ଏ ଯୋଉ ଯାଉଛନ୍ତି, ଏଥିରୁ ନିବୃତ ରୁହନ୍ତୁ।